ଦେଶର ଅନେକ ସ୍ଥାନରେ ଆସନ୍ତା କିଛି ଦିନରେ ତାପମାତ୍ରା ବୃଦ୍ଧି ପାଇବ। ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତା ପାଞ୍ଚ ଦିନ ଭିତରେ ଦେଶର ବିଭିନ୍ନ ସ୍ଥାନରେ ତାତି ଲହର ପ୍ରବାହିତ ହେବ। ତାପମାତ୍ରାରେ 2-4 ଡିଗ୍ରୀ ବୃଦ୍ଧି ହେବା ଏବଂ ରେକର୍ଡ ହେବାର ଅନୁମାନ କରାଯାଉଛି, ପୂର୍ବାନୁମାନ କରାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆଗାମୀ ଦିନରେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ଓଡ଼ିଶାରେ ପ୍ରବଳ ପବନ, ବର୍ଷା ଏବଂ ବଜ୍ରପାତ ହୋଇପାରେ, ଏପରିକି ପବନ ସହିତ ଧୂଳି ଝଡ଼ ବି ହୋଇପାରେ। ତେବେ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଏପ୍ରିଲରୁ ଜୁନ୍ ଭିତରେ ଦେଶର ଅନେକ ସ୍ଥାନରେ ସାଧାରଣ ତାପମାତ୍ରାଠୁ ଅଧିକ ରେକର୍ଡ ହୋଇପାରେ। ଚଳିତ ବର୍ଷ ଦେଶରେ ଅନେକ ସ୍ଥାନରେ ଉତ୍ତାପ ପୂର୍ବ ଅପେକ୍ଷା ଅଧିକ ରହିବ ବୋଲି ଆଶା କରାଯାଉଛି। ସେପଟେ କମିବ କାଳବୈଶାଖୀ ବର୍ଷା, ବଢ଼ିବ ତାତି, ଏପ୍ରିଲ ମାସରେ ପ୍ରବଳ ଖରା ହେବା ନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ ଆକଳନ କରିଥିଲା। ଆସନ୍ତା 11 ତାରିଖରୁ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବ। 3 ଦିନ ପରେ 3 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି ଆକଳନ କରାଯାଉଛି। ତେବେ 3 ଦିନ ଯାଏ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବ। ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଏବେଠୁ ବୃଦ୍ଧି ପାଇଛି, ଆଗକୁ ସାରା ଓଡ଼ିଶା ଜଳିବ। ଆଜିଠୁ ଆରମ୍ଭ ହୋଇଛି ମା ଘଟଗା ତାରିଣୀଙ୍କ ପ୍ରସିଦ୍ଧ ଚୈତି ପର୍ବ। ଚୈତି ପର୍ବରେ 7 ଦିନ ଧରି ଭକ୍ତଙ୍କୁ